ଗତ ତିତିଲି ପ୍ରଭାବରେ ସୋରଡ଼ା ସହର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲା। ପରେ ରାସ୍ତାଗୁଡ଼ିକ ବନ୍ୟାରେ ପ୍ରଖର ସ୍ରୋତରେ ଧୋଇଯାଇଥିଲା, ଫଳରେ ଆସ୍କା ସୋରଡ଼ା ଭଞ୍ଜନଗର ଦାରିଙ୍ଗବାଡ଼ି ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ସବୁ ଦିଗକୁ ଯୋଗାଯୋଗ ପାଇଁ ସରକାରଙ୍କ ତରଫରୁ ଜୋରସୋରରେ ରାସ୍ତା କାମ ଆରମ୍ଭ କରାଯାଇଛି। ବନ୍ୟାରେ ତିନି ଦିନ ପରେ ଆସିକା ଓ ଭଞ୍ଜନଗର ରାସ୍ତାକୁ ସଂଯୋଗ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ନଦୀର ପାଣି କମିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ସୋରଡ଼ା ଦାରିଙ୍ଗବାଡ଼ି 69 ନମ୍ବର ଜାତୀୟ ରାଜପଥକୁ କ୍ଷିପ୍ର ଗତିରେ କାମ ଆରମ୍ଭ କରାଯାଇଛି। ଭୂତ ପଙ୍କାଳ ରାସ୍ତା ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଧୋଇଯାଇଛି, ଫଳରେ ସୁପରିଟେଣ୍ଡ ଇଞ୍ଜିନିୟର ସୀମାଞ୍ଚଳ ମହାରଣାଙ୍କ ସହଯୋଗରେ 4ଟି ଜେସିବି, 15ଟି ଡ୍ରାଇଭର ଓ 50 ଜଣ ମଜୁରିଆଙ୍କ ସହାୟତାରେ ମାଟି ପକାଯିବା ସହ ରାସ୍ତାର ଦୁଇ ପାର୍ଶ୍ୱରେ ବାଲି ବନ୍ଧ କରାଯାଉଛି। ତେବେ ଦିନରାତି କାମ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା କାମ ଶେଷ ହେଲେ ରିଲିଫ ସାମଗ୍ରୀ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ। ଆମର କାମ ବହୁତ ସ୍ପିଡ୍ରେ ଚାଲିଛି, ଆପଣ ତ ଦେଖୁଛନ୍ତି। 2 ମେସିନ୍ ଲାଗିଛି, ଆଉ ଏଇଟା 346 କିଲୋମିଟର ପରେ ଗାଜଲବାଡ଼ି ପାଖରେ। ଏଇଠି ରାସ୍ତା ପ୍ରାୟ 200 ଫୁଟ ରାସ୍ତା ଧୋଇଯାଇଛି, ସେଥିରୁ ଆଜି ଅଧା କାମ ଆଜି ସରିଯାଇଛି, ଆଉ କାଲି ଆମେ ପୁରା ସମ୍ପୂର୍ଣ୍ଣ କାମ ସରି ଏ ରାସ୍ତାକୁ ଥ୍ରୋ କରିବୁ ଗାଡ଼ି ପାଇଁ। ଆମର କାମ ଆରମ୍ଭ ହେଲାଣି 12 ତାରିଖରୁ କାମ ଆରମ୍ଭ ହେଲା। ତିତିଲି ବାତ୍ୟାରେ ତ ଆମର ଯେଉଁ ଅଡ଼ାଙ୍ଗୀ ନଦୀରେ ଯେଉଁ ବନ୍ୟା ଆସିଲା, ସେଟା ଯେଉଁ ନାଳ ଥିଲା ତା ଉପରେ ଯେଉଁ ପାଣି ଆସିକି ଏତେ ବଡ଼ ଯେଉଁ ବାତ୍ୟା ବିପନ୍ନ କ୍ଷତିଗ୍ରସ୍ତ ଘଟିଲା ସେଠାରେ, ବର୍ତ୍ତମାନ ଯେଉଁ କାମ କ୍ଷିପ୍ର ଗତିରେ ଚାଲିଛି, ପ୍ରଶାସନ ହଉ କିମ୍ବା ସରକାରୀ ହଉ କିମ୍ବା କୌଣସି ଫାର୍ମ ଏଜେନ୍ସି ହଉ, ଯାହାଦ୍ୱାରା ହଉ ଆମେ ଦେଖିବାକୁ ପାଉଛୁ କାମ ଦ୍ରୁତ ଗତିରେ ଚାଲିଛି। ପୂର୍ବରୁ ଯଦି ସୂଚନା ଦିଆଯାଇଥାନ୍ତା ଯେ ଅଞ୍ଚଳରେ ଏତେ ପରିମାଣରେ ବର୍ଷା ହେବ, ତାହେଲେ ଭୂତ ପଙ୍କାଳରେ ଏଭଳି ଘଟଣା ଘଟିନଥାନ୍ତା। 5 ଜଣ ଆଦିବାସୀ ମା ଏବଂ ବାପା, 6 ଜଣ ଏଠି ପ୍ରାଣ ହରାଇଛନ୍ତି, ଭାସି ଯାଇଛନ୍ତି। ସରକାର କୌଣସି ପ୍ରକାର ପୂର୍ବ ପ୍ରସ୍ତୁତି କରିନଥିଲେ। ପ୍ରଥମ କଥା ହେଲା ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ବାତ୍ୟା ଆସିବ, ବନ୍ୟା ପାଇଁ କିଛି ଆକଳନ କରିନଥିଲେ ସରକାର, ଏବଂ ଆଜି ଯେଉଁ ଭୂତ ପଙ୍କାଳ ଆଜି ଆମେ ଦେଖୁଛୁ, ଦେଖିଲା ପରେ ବହୁତ କଷ୍ଟ ବି ଲାଗୁଛି। ଏବଂ ସରକାର ଆ ପ୍ରତି ଟିକେ ଭଲ ଷ୍ଟେପ୍ ନିଅନ୍ତୁ, ଯେଉଁଟାକି ଲୋକମାନେ ଏ ଅଞ୍ଚଳରେ ବହୁତ ଭୟଭୀତ ହୋଇ ଅଛନ୍ତି, ଏବଂ ସରଳ ଅଞ୍ଚଳ ବି ଦେଖିଲୁ ଆମେ, ପୁରା ଚାଷ ଜମିରୁ ପୁରା ବାଲି ମାଡ଼ି ଯାଇଛି। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକରେ ବେନକରା ଗାଁରେ ଦେଖିବାକୁ ମିଳିଛି ଡାଲଖାଇ କୋଠି ପୂଜା। ବର୍ତ୍ତମାନ ଆଧୁନିକ ଯୁଗରେ ପରମ୍ପରା ସଂସ୍କୃତିକୁ ଭୁଲିବାକୁ ବସିଥିଲେ ମଧ୍ୟ ଆଜି ବି ବଞ୍ଚାଇ ରଖିଛନ୍ତି ବେନକରା ଗାଁର ଭଉଣୀମାନେ। ନିର୍ଜଳ ଉପବାସ ରହିଥାନ୍ତି ଭଉଣୀମାନେ ଭାଇର ମଙ୍ଗଳ କାମନା ପାଇଁ। ଏଠି ସୁଲକୁଟି ମାଟିର ବିଭିନ୍ନ ଦେବଦେବୀ ମୂର୍ତ୍ତି ପ୍ରସ୍ତୁତ କରାଯାଏ ଗାଁ ଝାରକରରେ। ସେହି ମାଟିର ପୁତଳାକୁ ଆଣି ପୂଜା କରାଯାଏ ଏବଂ ଯୁଗେ ଯୁଗେନ 2ଟି ଝିଅକୁ ବାହାର କରି 7 ଘରକୁ ବୁଲାଇଥାନ୍ତି। ସକାଳୁ ନିର୍ଜଳା ଉପବାସ ରହିଥାନ୍ତି, ସନ୍ଧ୍ୟାରେ କୋଠି ପୂଜା ହୋଇ ଆରଦିନ ନିଜ ଭାଇକୁ ଦୀପ ଧୂପ ଦେଇ ପୂଜା କରାଯାଇଥାଏ ଓ ଭାଇର ମଙ୍ଗଳ କାମନା କରାଯାଇଥାଏ। ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ହେଉଛି କଟକ ଜିଲ୍ଲା ବାଙ୍କୀ ସବ୍ଡିଭିଜନରେ ଥିବା ଉପଖଣ୍ଡ ଶେଷୁ କାର୍ଯ୍ୟାଳୟର ଚିତ୍ର। ବିପଦ ସଂକୁଳ ଗୃହରେ ଚାଲିଛି ବିଦ୍ୟୁତ୍ କର୍ମଚାରୀଙ୍କ କାର୍ଯ୍ୟ। ଜୀବନକୁ ବିପଦରେ ରଖି କାମ କରୁଥିବା ବେଳେ ଦୁର୍ଘଟଣା ଘଟିବା ଆଶଙ୍କାରେ କର୍ମଚାରୀ। ଛାତ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ କଂକ୍ରିଟ୍ ଖସି ଛାତରୁ ପାଣି ବୋହୁଛି। ବର୍ଷା ହେଲେ ଛାତରୁ ପାଣି ଗଳି ଅବସ୍ଥା ଶୋଚନୀୟ ହୋଇପଡ଼ୁଛି ବାଙ୍କୀ ଶେଷୁ କାର୍ଯ୍ୟାଳୟର। ଭଦ୍ରକ ଜିଲ୍ଲା ବନ୍ଧ ବ୍ଲକ ପଞ୍ଚାୟତ ମାଳତିରା ଗ୍ରାମରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା। ଏହି ଅଞ୍ଚଳଟି ହିନ୍ଦୁ ଓ ମୁସଲିମ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏହି ପର୍ବକୁ ଉଭୟ ସମ୍ପ୍ରଦାୟର ଲୋକେ ମିଳିମିଶି ଭାଇଚାରାର ସହ ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମ ଗ୍ରାମର ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ପାଳିତ ହେଉଥିବା ବେଳେ ସଭାପତି ନାରାୟଣ ସାହୁ, ସମ୍ପାଦକ ସୁଧାଂଶୁ ମହାନ୍ତି ଓ ରଘୁନାଥ ରଣା ସହ ସମସ୍ତ ସଭ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଦଶହରା ଦିନ ଏହି ଉପଲକ୍ଷେ ଗ୍ରାମରେ ଲାଖ ବିଦା କାର୍ଯ୍ୟକ୍ରମରେ ଆୟୋଜନ କରାଯାଇ ପୂଜା ଉତ୍ସବ ଆନନ୍ଦର ଉଲ୍ଲାସ ସହ ପାଳିତ ହୋଇଥାଏ। ଖଣ୍ଡାଧୁଆ ଓ ବିଲ୍ୱ ବରଣ ସହ ପଦ୍ମପୁର ରାଜବାଟୀରେ ଆରମ୍ଭ ହୋଇଯାଇଛି ଦୁର୍ଗାପୂଜା। ରାଜୁଡ଼ି ଶାସନ କାଳରେ ବ୍ୟବହୃତ ହେଉଥିବା ଅସ୍ତ୍ରଶାସ୍ତ୍ର ସବୁକୁ ପାରମ୍ପରିକ ରୀତିନୀତିରେ ବାହାର କରି ନଗର ପରିକ୍ରମା କରାଯାଇ ପଦ୍ମପୁରସ୍ଥିତ ରାଜଘାଟଠାରେ ପରମ୍ପରାଗତ ପୂଜାବିଧି ସମ୍ପୂର୍ଣ୍ଣ କରି ଖଣ୍ଡାଗୁଡ଼ିକୁ ଧୁଆଯାଇଥାଏ। ପରେ ପୂର୍ଣ୍ଣ ରାଜଉଆସକୁ ଫେରିଆସି ଅସ୍ତ୍ରଶସ୍ତ୍ରମାନଙ୍କୁ ପୂଜା କୋଠରୀରେ ସ୍ଥାପନ କରିବା ସହ ରାଜାଙ୍କ ପାଟଖଣ୍ଡକୁ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥାଏ। ଏହି ଖଣ୍ଡାଧୁଆ ଦିବସରେ ପଦ୍ମପୁରରେ ଆହୁରି ଏକ ବିଶେଷତ୍ୱ ରହିଛି। ବର୍ଷସାରା ଜନସାଧାରଣଙ୍କ ପାଇଁ ବନ୍ଦ ରହୁଥିବା ରାଜଉଆସ ଏହି ଦିନ ଜନସାଧାରଣଙ୍କ ପାଇଁ ଖୋଲାଯାଇଥାଏ।
ହାତୀ ଆକ୍ରମଣରେ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମର କୃଷ୍ଣ ପ୍ରଧାନଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଷଡ଼ଙ୍ଗୀ ରେଞ୍ଜ ଅଫିସରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଦୁଇଟି ବାଇକ୍ ପୋଡ଼ି ଦେଇଛନ୍ତି। ଏହା ସହିତ ଗୋଟିଏ ବୋଲେରୋକୁ ଭାଙ୍ଗି ମଧ୍ୟ ଦେଇଛନ୍ତି। ରେଞ୍ଜ ଅଫିସର ବିଭିନ୍ନ ସାମଗ୍ରୀକୁ ଭାଙ୍ଗିବା ସହ ସାମଗ୍ରୀ ନେଇଯାଇଥିବା ସୂଚନା ମିଳିଛି। କିଛି ସମୟ ପାଇଁ ଉତ୍ତ୍ୟକ୍ତ ଲୋକେ ଢେଙ୍କାନାଳ ଷଡ଼ଙ୍ଗୀ ରାସ୍ତାକୁ ଟାୟାର ଝୁଲି ରାସ୍ତା ଅବରୋଧ କରିଥିଲେ। ତେବେ ଉତ୍ତ୍ୟକ୍ତ ଲୋକେ ଅଫିସ ଭଙ୍ଗାରୁଜା କରିଥିବା ବେଳେ ଦୁଇଜଣ ବନ ବିଭାଗ କର୍ମଚାରୀ କୌଣସି ମଧ୍ୟ ସେଠାରୁ ଖସି ଗୋହନ୍ଦିଆ ଥାନାକୁ ପଳାଇ ଆସିଥିଲେ। ତେବେ ପୂର୍ବରୁ ମଧ୍ୟ ସେ ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିବା ସହିତ ବହୁ ଲୋକଙ୍କ ଜୀବନ ମଧ୍ୟ ନେଇଛନ୍ତି। ତେବେ ବନ ବିଭାଗର ଅପାରଗତା ଯୋଗୁଁ ଆଜି ଏହି ଘଟଣା ଘଟିଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଆଜି ବି ସେହିଭଳି ଆସିଥିଲେ। ଆସିବା ସମୟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବ ବୋଲି କିଛି ସୂଚନା ମିଳିନଥିଲା। ହାତୀ ଆସୁଛି ବୋଲି କେହି ଜାଣିନଥିଲେ। ସେଇ ଟାଇମ୍ ଆସିବା ସମୟରେ ହାତୀ ଆକ୍ରମଣ କରିଥିଲେ। କରିବା ସମୟରେ କିଛି ସମୟ ପରେ ଗାଁ ଲୋକ ଜାଣିଲେ। ଗାଁ ଲୋକ ଜାଣିବା ସମୟରେ ପାଟି କଲେ, ସମସ୍ତଙ୍କୁ ଡାକିଲେ। ଡାକିବା ସମୟରେ ରେଞ୍ଜର ଅଫିସ ଫୋନ୍ କରିଥିଲେ। ଟିକେ ଦିନ ସାଧାରଣତଃ ହାତୀ ଲୋକ ମାରିଲେ ଲୋକମାନେ ବହୁତ ଉତ୍ତେଜ ହୁଅନ୍ତି। ଆମେ ବି ସ୍ପଟ୍ ଉପରେ ଥିଲୁ, କିନ୍ତୁ କେତେକ ଦୁର୍ବୃତ୍ତ ସେମାନଙ୍କର ଯେହେତୁ ଦେହ ଅବସ୍ଥାରେ ଅଛନ୍ତି, ସେମାନେ ଏଇଭଳିଆ କାଣ୍ଡ କରିଛନ୍ତି। ଆସିକରି ଆମ ଅଫିସର ବିଭିନ୍ନ ପ୍ରକାର ଜିନିଷ, କମ୍ପ୍ୟୁଟର, ଆମ ଜେନେରେଟର, ମଟରସାଇକେଲ, ଗଭର୍ଣ୍ଣମେଣ୍ଟ ମଟରସାଇକେଲ, ଆମ ରୁମ୍, ରେସିଡେନ୍ସର ସମସ୍ତ ଆସବାସ ଜିନିଷପତ୍ର ବି ପଡ଼ି ଯାଇଛନ୍ତି। ଆଜି ସନ୍ଧ୍ୟାବେଳକୁ କୁଣ୍ଡୁଆ ପୋଖରୀ ହାଇସ୍କୁଲ ପାଖରେ, ଷଡ଼ଙ୍ଗୀ ହାଇସ୍କୁଲ ପାଖରେ, କୁଣ୍ଡୁଆ ପୋଖରୀ ପାଖରେ ଗୋଟେ ଲୋକ, କୃଷ୍ଣ ବୋଲି ଗୋଟେ ଲୋକଟିଏ, ସେ ଯାଇଥିଲା ଶୌଚ ପାଇଁ। ତାକୁ ସେଠି ହାତୀ ଆଟାକ୍ କଲା, ଆଟାକ୍ କରି ସେ ମରିଗଲା ସେ ଲୋକଟି। ତା'ପରେ ଏଇ ସମୟରେ ସେଠି ଷଡ଼ଙ୍ଗୀର କଥା ଏଇଟା, କିନ୍ତୁ ଝାରଦାରେ ହେଉଛି ଷଡ଼ଙ୍ଗୀ ଅଫିସ୍ଟା। ସେଠି କିଛି ଲୋକ, ଚାରି ଛଅ ଜଣ ଲୋକ ଭେଳେଇକିରି କିଛି ଲୋକଙ୍କୁ ଏକତ୍ରିତ କରିକି ଆସିକି ମୋ ଅଫିସ୍ ଭଙ୍ଗାରୁଜା କରିଛନ୍ତି। ପାର୍ବଣ ଋତୁରେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ମାଙ୍କ ଆଗମନରେ ସହରରୁ ଆରମ୍ଭ କରି ପୁରପଲ୍ଲୀରେ ଉତ୍ସବର ମାହୋଲ ରହିଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଶାରଦୀୟ ଦଶହରା ପର୍ବ ଉପଲକ୍ଷେ ବିଭିନ୍ନ ଶକ୍ତିପୀଠ ବେଶ୍ ଚଳଚଞ୍ଚଳ ହୋଇ ଉଠିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବଡ଼ ଧୁମ୍ଧାମ୍ରେ ପୂଜା ଆରମ୍ଭ ହୋଇଛି। ଆଜି ସକାଳୁ ରୀତିନୀତି ଅନୁଯାୟୀ ବାଜାବାଣ କୀର୍ତ୍ତନ ସାଙ୍ଗକୁ ଘଟ ଶଙ୍ଖ ହୁଳହୁଳି ସାଙ୍ଗକୁ 8:30 ସମୟରେ କମିଟିର ସମସ୍ତ କର୍ମକର୍ତ୍ତାମାନେ ଏକାଠି ହୋଇ ପାଖରେ ବହିଯାଇଥିବା ମୁସଳ ନଦୀ ଘାଟରେ ମାଙ୍କୁ ଆବାହନ କରି କଳସ ଯାତ୍ରା ଆରମ୍ଭ କରିଥିଲେ। କଳସିଆମାନେ ନଦୀପଠାରୁ ବାହାରି ରାସ୍ତା ଉପରକୁ ଆସିବା ପରେ ଗ୍ରାମର ଲୋକେମାନେ ଦୀର୍ଘ 3 କିଲୋମିଟର ରାସ୍ତା ଉପରେ ନୂଆ ଲୁଗା ପକାଇଥିଲେ। ସେହି ନୂଆ ଲୁଗା ଉପରେ କଳସିଆମାନେ କଳସ ଧରି ଆସି ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ। କଳସ ରଖିବା ପରେ ମାଙ୍କୁ ପଣ୍ଡିତମାନେ ଚକ୍ଷୁଦାନ ଦେଇ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଆଜିଠାରୁ ଦଶହରା ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିବ ବୋଲି କମିଟିର କର୍ମକର୍ତ୍ତାମାନେ ଜଣାଇଛନ୍ତି। ବର୍ଷ ମାଆଙ୍କ କୃପାରୁ ମୋତେ ଯାହା ସୁଯୋଗ ଦିଆହେଇଛି ମୁଖ୍ୟ କର୍ତ୍ତା ହିସାବରେ ବା ମୁଖ୍ୟ କଳସ ଆଣିବାରେ, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଯାହା ହଉ ଭଲରେ ଭଲରେ ପୂଜା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ମୋର ଆଶା। ଆଉ ଏମିତି ତ ଆମର ପରମ୍ପରା ହିସାବରେ ଦୁର୍ଗା ପୂଜା ବିଗତ 70 ବର୍ଷ ହେଲାଣି ଚାଲି ଆସୁଛି। ସବୁ ସୁରୁଖୁରୁରେ କାମ ଚାଲୁଛି, ଆମର ସବୁ ଭାଇ ବନ୍ଧୁମାନଙ୍କର ସାହାଯ୍ୟ ରହିଛି। ଆଜି ମାଆଙ୍କର ସପ୍ତବିହିତ ପୂଜା ଆରମ୍ଭ ହୋଇଯାଇଛି, କଳସ ସବୁ ଚାଲି ଆସିଛି, ତାପରେ ବର୍ତ୍ତମାନ ଚକ୍ଷୁଦାନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାପରେ ପୂଜା କାର୍ଯ୍ୟ ଆରମ୍ଭ ହେବ, ମାଆଙ୍କର ନ୍ୟାସ ହେବ, ସ୍ନାନ ହେବ, ପାର୍ଶ୍ୱଦେବତା ପୂଜା ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ଓ ସଙ୍ଗରାବୁଡ଼ି ଜାଗୁଳାଇ ପୀଠରେ ବଢ଼ିଲା ବଳି, କଟକଣା ସତ୍ତ୍ୱେ ବଳି ଦିଆଯାଇଛି। 61 ବୋଦାକୁ ବଳି ଦିଆଯାଇଥିବା ସୂଚନା ମିଳିଛି। ତେବେ ପ୍ରଶାସନ ବଳି ପ୍ରଥାକୁ ରୋକିବା ଏହାର ଏକ ପ୍ରକାରର ବିଫଳ ହୋଇଥିବା ଦେଖିବାକୁ ମିଳୁଛି। ଚିକିତ୍ସା ପାଇଁ ଆସିଥିବା ରୋଗୀର ମୃତ୍ୟୁ ଘଟିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ନଶଡ଼ିପୁରର ପଦାରମିଦ ପଣ୍ଡା ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ଡାକ୍ତରଙ୍କ ନିର୍ଦ୍ଦେଶରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯିବା ପରେ ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ଇଞ୍ଜେକ୍ସନ ନେବା ପରେ ପଦାରମିଦ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କିଛି ସମୟ ପରେ ଡାକ୍ତରଖାନା ବେଡ଼ରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ବୋଲି ପଦାରମିଦଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ରୋଗୀର ମୃତ୍ୟୁ ପରେ ପରିବାର ଲୋକେ ସିଡିମିଓଙ୍କ କାର୍ଯ୍ୟାଳୟ ପହଞ୍ଚି ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହିତ ପ୍ରାୟ 4 ଘଣ୍ଟା ଧରି ସିଡିଏମ୍ଙ୍କୁ ଘୋରା କରିଥିଲେ। ମାଲକାନଗିରି ଜିଲ୍ଲା ଖଇରପୁଟୁରେ ବାଲ୍ୟ ବିବାହ ହେଉଥିବା ବେଳେ ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର ହୋଇଛନ୍ତି ନାବାଳକ ଓ ନାବାଳିକା। ଆଜି ଖଇରପୁଟୁଠାରେ ଏକ ନାବାଳିକାକୁ ଏକ ନାବାଳକ ବିବାହ ହେଉଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ର କର୍ମଚାରୀ ପୋଲିସକୁ ଖବର ଦେବା ସହିତ ବିବାହ ସ୍ଥାନରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଛନ୍ତି। ଉଭୟ ପୁଅ ଓ ଝିଅଙ୍କ ପରିବାରକୁ କାଉନ୍ସେଲିଂ କରାଯିବା ସହିତ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ଆଜି ଗୋଟେ ଚାଇଲ୍ଡ ମ୍ୟାରେଜ୍ ରେସ୍କ୍ୟୁ କରିବାକୁ ଆସିଥିଲି କୈରିପୁଟରେ। ଫାଷ୍ଟ ପୁଲିସ୍କୁ ଇନଫର୍ମେସନ୍ କଲି, ତାପରେ CDPOଙ୍କୁ ଇନଫର୍ମେସନ୍ କଲି, ତାପରେ ମିଳିତ ଭାବରେ ଆସିକି ପିଲାଙ୍କୁ ଉଦ୍ଧାର କରିଛୁ। ତ ଝିଅ ହେଲା ପାଣ୍ଡ୍ରାଗୁଡ଼ାର ଆମର କୈରିପୁଟ ବ୍ଲକ, ଆଉ ପୁଅ ହେଲା ଚାଉଳ ମନ୍ଦିର ମାତଲି ବ୍ଲକର। ଆଉ ସେମାନଙ୍କର 1098 ଫୋନ୍ ଆସିଥିଲା, ସେଇଥିପାଇଁ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ରେସ୍କ୍ୟୁ କରାଯାଇଛି ଏଇଥିପାଇଁ ଯେ ସେମାନଙ୍କର ବୟସ କମ୍ ଥିବା ହେତୁ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ଆଜି ବିଳମ୍ବିତ ରାତିରେ ନୂଆପଡ଼ା ଜିଲ୍ଲା ଶିରଦା ନାଲା ନିକଟରେ ଟ୍ରକ୍ ଓ ବୋଲେରୋ ଗାଡ଼ି ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 10 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସାକରା ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଓ 6 ଜଣ ପୁରୁଷ ଅଛନ୍ତି। ମୃତକମାନେ ଗତକାଲି ନୂଆପଡ଼ା ଜିଲ୍ଲା କୁମୁନାସ୍ଥିତ ବୈଷ୍ଣୋଦେବୀ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲେ। ଅବିଳମ୍ବିତ ରାତିରେ ବୋଲେରୋ ଗାଡ଼ି ଚକି ଛତିଶଗଡ଼ ଫେରୁଥିବା ବେଳେ ନୂଆପଡ଼ା ଜିଲ୍ଲା ଶିରଦା ନାଲା ନିକଟରେ ଟ୍ରକ୍ ସହିତ ବୋଲେରୋ ଗାଡ଼ିଟି ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ 10 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଖବର ପାଇ ନୂଆପଡ଼ା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି 10 ଜଣଙ୍କ ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ନୂଆପଡ଼ା ଥାନାର ଆଇଆଇସି ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଗତକାଲି ରାତିରେ ମର୍ମନ୍ତୁଦ ଦୁର୍ଘଟଣାରେ ଛତିଶଗଡ଼ ସାକରା ଅଞ୍ଚଳର 10 ଜଣଙ୍କର ଦେହାନ୍ତ ହୋଇଛି। ପରିବାର ନୂଆପଡ଼ା ମଝିରେ ନୂଆପଡ଼ା ପୁଲିସ ଷ୍ଟାଫ୍, କଲେକ୍ଟର, ସବ୍ କଲେକ୍ଟର, ମାଜିଷ୍ଟ୍ରେଟ୍ ଏବଂ ଡାକ୍ତରମାନଙ୍କର ଗ୍ରୁପ୍ ତାଙ୍କର ପୋଷ୍ଟମର୍ଟମ୍ କେମିତି ହେବ। ହମାରେ ସବ୍ ଘର ପରିବାର କେ ଲୋକ ହେଁ, ହମାରେ ଭାରତୀୟ ଜନତା ପାର୍ଟି କେ ଲୋକ ହେଁ, ୟହାଁ ପର ୟହାଁ କେ ବିଧାୟକ ପ୍ରସନ୍ନ ଭାଇ, ପ୍ରଶାସନ, ପୁଲିସ, କଲେକ୍ଟର କି ସଭି ଷ୍ଟାଫ୍ ବହୁତ ଅଚ୍ଛେ ସେ ସହଯୋଗ କିଏ ହେଁ। और जिस तरह से एक्सीडेंट हो रहा है रोड़ों का, ये करने के मैं प्रशासन को थोड़ा सा ताकीद भी करता हूं। हमने अपने मुख्यमंत्री माननीय डॉक्टर रमन सिंह जी को अवगत कराया है, कलेक्टर महासमुंद को अवगत कराया है। कल रात 1:30 समय रे मृतक माने गोटे बोलेरो गाड़ी रे कुमला थाना रो गोटे फंक्शन अटेंड करके फेरुले महासमुंद आड़क सेपट गोटे 10 चक्का गाड़ी ସିଲଦା ନାଳ ସିଲଦାର ପେଟ୍ରୋଲ ପମ୍ପ ପାଖରେ ଧକ୍କା ଦେବା ଫଳରେ 10 ଜଣ ମୃତ୍ୟୁବରଣ କରିଛନ୍ତି। ଏରସମା ବ୍ଲକରେ ରାସନ କାର୍ଡ ବାଣ୍ଟିଛନ୍ତି ବିଧାୟକ। ଏରସମା ବ୍ଲକରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 1834 ଜଣ ହିତାଧିକାରୀଙ୍କୁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି 25ଟି ପଞ୍ଚାୟତର 1134 ଜଣଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରିଛନ୍ତି। ବ୍ଲକର ସମସ୍ତ ହିତାଧିକାରୀମାନେ ଆସି ରାସନ କାର୍ଡ ଗ୍ରହଣ କରିଥିଲେ। ଏହାକୁ ପରିଚାଳନା କରିଥିଲେ ଯୋଗାଣ ଅଧିକାରୀ ଜସ୍ମନ୍ ମଲ୍ଲିକ। କେନ୍ଦ୍ର ସରକାରଙ୍କ ଯୋଜନାରେ ଯେଉଁମାନେ ରହିଯାଇଥିଲେ ଯେଉଁ ହିତାଧିକାରୀମାନେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ଯୋଜନାରୁ ରେସନ କାର୍ଡ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ପ୍ରାୟତଃ ସମସ୍ତ ଗରିବ ଲୋକ, ଆମ ଜାଣିବାରେ ସ୍କୁଟିନ୍ ହେଲା ପରେ ପ୍ରାୟତଃ ସମସ୍ତ ଗରିବ ଲୋକ ଏଥିରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦୃତ ହୋଇଥିବା ଓଡ଼ିଶାରେ ଯେଉଁ ରେସନ କାର୍ଡ ଆଜି ଆମର ହିତାଧିକାରୀ ବଣ୍ଟା ହେଲା। ଆକ୍ଚୁଆଲି ଆମର ଯେଉଁ ଟାର୍ଗେଟ ଥିଲା, ଆମେ 8140 ଜଣଙ୍କୁ ଆମେ ହିତାଧିକାରୀ ଚୟନ କରିଛୁ ବାଇ ମ୍ୟାନ୍ ବାଇ ଇଣ୍ଡିଭିଜୁଆଲ, ଏବଂ 2638 କାର୍ଡ ଆମେ ଦେଇଛୁ।